ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ଟିପ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ କାହାଣୀ। କାଶୀ ନରେଶ ରାଜା ଚେତ ସିଂ ଶିବ ମନ୍ଦିର ନିର୍ମାଣ କରାଇ ଶିବଲିଙ୍ଗର ପ୍ରତିଷ୍ଠା କରୁଥିଲେ। ମହଲରେ ବେଦ ପାଠୀ ବ୍ରାହ୍ମଣ ବେଦର ଚାରି ଅଙ୍ଗର ପାଠ କରୁଥିଲେ। ନଗରର ମାନ୍ୟଗଣ୍ୟ ନାଗରିକମାନଙ୍କ ବ୍ୟତୀତ ଅନେକ ସାଧୁ ସନ୍ଥ ଉପସ୍ଥିତ ଥିଲେ। ଚେତ ସିଂ ଆଦେଶ ଦେଇଥିଲେ ଯେ ଏପରି ଶୁଭ ଅବସରରେ କୌଣସି ଅବାଞ୍ଛନୀୟ ବ୍ୟକ୍ତି ସମାରୋହକୁ ଆସି ନ ଯାଉ। ଜଣେ ବାବା ମହଲରେ ପ୍ରବେଶ କରିବା ମାତ୍ରେ ହିଁ ଚେତ ସିଂ ଗର୍ଜନ କରି ଉଠିଲେ, "ଏହି ନରପିଶାଚ ଏଠାକୁ କିପରି ଆସିଲା? ବାହାର କର ଏହାକୁ। " ସମସ୍ତ ସଭାସଦ୍ ଭୟଭୀତ ହୋଇଉଠିଲେ। ସମ୍ମୁଖରେ ବାବା କିନ୍ନାରାମ ଛିଡ଼ା ହୋଇଥିଲେ। ପ୍ରହରୀ ବାବାଙ୍କ ପାଖକୁ ମାଡ଼ି ଆସିଲା। ସେତେବେଳେ ବାବା ରାଜାଙ୍କୁ କହିଲେ, "ତୁ ମୋର ଅପମାନ କଲୁ। ଏହାର ଫଳ ତୋତେ ଶୀଘ୍ର ମିଳିବ। ତୋତେ ବି ଏହି ମହଲରୁ ଶୀଘ୍ର ବିଦାୟ ହେବାକୁ ପଡ଼ିବ। " ରାଜା କ୍ରୋଧିତ ଜର୍ଜରିତ ହୋଇଗଲେ। ତାଙ୍କୁ କ୍ରୋଧାନ୍ୱିତ ଦେଖି ପ୍ରହରୀମାନେ ଜବରଦସ୍ତ ବାବାଙ୍କୁ ଭିଡ଼ିବା ପ୍ରାରମ୍ଭ କରିଦେଲେ। ଠିକ୍ ସେହି ସମୟରେ ବାବା କିନ୍ନାରାମଙ୍କ ପ୍ରତି ଗଭୀର ଆସ୍ଥା ରଖୁଥିବା ମନ୍ତ୍ରୀ ସଦାନନ୍ଦ ମହଲକୁ ପ୍ରବେଶ କରୁଥିଲା। ସେ ବାବାଙ୍କୁ ଆଦରପୂର୍ବକ ତାଙ୍କ ଆଶ୍ରମରେ ପହଞ୍ଚାଇ ଆସିଲା। ମନ୍ତ୍ରୀ ସଦାନନ୍ଦ ସମସ୍ତ ଘଟଣା ଜାଣିବା ପରେ ତାଙ୍କୁ ଏହା ବୁଝିବାକୁ ବିଳମ୍ବ ହେଲା ନାହିଁ ଯେ ଯାହା ହୋଇଛି ଅନୁଚିତ ହୋଇଛି। ପରଦିନ ସଦାନନ୍ଦ ବାବାଙ୍କ ଆଶ୍ରମକୁ ଆସିଲେ ଏବଂ ରାଜାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଲାଗିଲେ। ବାବା କହିଲେ, "ଏବେ ଯେଉଁ କଥା ମୁଖରୁ ବାହାରି ଯାଇଛି ତାହା ଅବଶ୍ୟମ୍ଭାବୀ। ତାକୁ ନିଜ ବାହାଦୁରୀର ଗର୍ବ ହୋଇଯାଇଛି। କିନ୍ତୁ ମୁଁ ସ୍ପଷ୍ଟ ଦେଖୁଛି ଯେ ତା'ର ପତନ ହେବା ନିଶ୍ଚୟ। " ସଦାନନ୍ଦ କହିଲେ, "ତେବେ ଆମ୍ଭମାନଙ୍କର ଅବସ୍ଥା କ'ଣ ହେବ? ମୋର ଅନୁରୋଧ, ଆପଣ ରାଜା ସାହେବଙ୍କୁ କ୍ଷମା କରି ଦିଅନ୍ତୁ। " ବାବା କହିଲେ, "ସାଧୁର ବଚନ କେବେ ବ୍ୟର୍ଥ ହୁଏ ନାହିଁ। ମୁଁ ତୁମର ମନୋଭାବକୁ ଜାଣିଛି। ତୁମ ବଂଶର କୌଣସି ହାନି ହେବ ନାହିଁ। ଯେଉଁମାନେ ନିଜର ଶକ୍ତି, ଅହଙ୍କାର ଓ ଯୋଗ୍ୟତାର ଦୁରୁପଯୋଗ କରି ମହାପୁରୁଷମାନଙ୍କର ଅପମାନ କରନ୍ତି, ସେମାନଙ୍କୁ କେତେ ବି ଶକ୍ତିଶାଳୀ ଓ ମହାପ୍ରତାପୀ ହୋଇଥିଲେ ସୁଦ୍ଧା କାଳକ୍ରମେ ସେମାନଙ୍କର ପତନ ହେବା ନିଶ୍ଚୟ। ଅହଙ୍କାରୀ ରାଜା ଚେତ ସିଂର ହିଁ ଗର୍ବ ଖର୍ବ ହୋଇଗଲା। ଶତ୍ରୁ ଆକ୍ରମଣ କଲା। ରାଜା ଚେତ ସିଂଙ୍କୁ ସିଲାବାଲା ଦୁର୍ଗକୁ ପଳାୟନ କରିବାକୁ ପଡ଼ିଲା। ତାକୁ ଓ ତା'ର ପରିବାରକୁ ବାରଦୁଆର ଶୁଣ୍ଢିପିଣ୍ଢ ହେବାକୁ ପଡ଼ିଲା। ଅନ୍ୟ ପାର୍ଶ୍ୱରେ ସଦାନନ୍ଦର ବଂଶ ସୁରକ୍ଷିତ ରହିଲା। ବ୍ରହ୍ମଜ୍ଞାନୀ ସନ୍ଥ ମହାପୁରୁଷଙ୍କ କେହି ଅପମାନ କରେ, ତାଙ୍କ ପ୍ରତି ଦ୍ୱେଷ କିମ୍ବା ଈର୍ଷାଭାବ ରଖେ, ତେବେ ପ୍ରକୃତି ସନ୍ଥ, ନିନ୍ଦୁକ ଆଦିଙ୍କୁ କାଳକ୍ରମେ ଉଚିତ ଦଣ୍ଡ ଅବଶ୍ୟ ଦେଇଥାଏ। ଇତିହାସ ଏହି କଥାର ସାକ୍ଷୀ ଅଟେ। ତେଣୁ ଏପରି ବ୍ରହ୍ମନିଷ୍ଠ ମହାପୁରୁଷଙ୍କ ଈଶ୍ୱରୀୟ ଅନୁଭବ, ତାଙ୍କର କରୁଣା କୃପାକୁ ପ୍ରାପ୍ତ କରି ମନୁଷ୍ୟ ନିଜର ଜୀବନ ଧନ୍ୟ କରି ନ ପାରିଲେ ତାଙ୍କର ନିନ୍ଦା କରି କିମ୍ବା ଶୁଣି ଖିନ୍ନ ଓ ଅଶାନ୍ତ ଜୀବନଯାପନ କରିବ ଏବଂ ମୃତ୍ୟୁ ପରେ ନର୍କଗାମୀ ହେବ। ଏହା ନିଜ କୁଳର ଦୁର୍ଗତି କରିବାରୁ ତ ଅବଶ୍ୟ ବଞ୍ଚିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।